ଏକ ସୁନ୍ଦର ଜଙ୍ଗଲରେ ମାଙ୍କଡ଼ ଏବଂ ଠେକୁଆ ରହୁଥିଲେ। ମାଙ୍କଡ଼ ଅତି ଅଭିମାନୀ ଥିଲା ଏବଂ ସବୁବେଳେ ଅନ୍ୟମାନଙ୍କୁ ଅପମାନ କରୁଥିଲା। ଅନ୍ୟପଟେ ଠେକୁଆ ଅତି ଚତୁର ଏବଂ ବୁଦ୍ଧିମାନ ଥିଲା। ଠେକୁଆ ଭାଇ, ତମେ ଏତେ ଛୋଟ ଏବଂ ଦୁର୍ବଳ, ମୋ ପରି ବୃକ୍ଷରେ ଚଢ଼ି ପାରିବ? ମାଙ୍କଡ଼ ଭାଇ, ବୃକ୍ଷରେ ଚଢ଼ିବା ମୋର କାମ ନୁହେଁ, କିନ୍ତୁ ବୁଦ୍ଧି ଦ୍ୱାରା ଆମେ ଯେଉଁଠି ବି ସଫଳ ହେଇପାରୁ। ଏମିତି କେମିତି ହେବ କହିଲ? ଚାଲ ଏକ ପରୀକ୍ଷା କରିବା, ଦେଖିବା କିଏ ଶ୍ରେଷ୍ଠ। ଠେକୁଆ ଏକ ଚତୁର ଯୁକ୍ତି ଆବିଷ୍କାର କଲା। ସେ ମାଙ୍କଡ଼କୁ କହିଲା, ମାଙ୍କଡ଼ ଭାଇ, ଚାଲ ଦୁହେଁ ଏକ ଯାତ୍ରା କରିବା। ଆମେ ନଦୀ ପାରି ହୋଇ ସେହି ବୃକ୍ଷରେ ପହଞ୍ଚିବା। ଯିଏ ଆଗ ପହଞ୍ଚିବ ସିଏ ଶ୍ରେଷ୍ଠ ହେବ। ସେହି ନଦୀରେ ତ ବହୁତ ପାଣି ଅଛି, ମୁଁ ପାରି ହେଇ ପାରିବିନି, ତମେ ପାରି ହେଇ ପାରିବ କି? ଆରେ ହେ ମାଙ୍କଡ଼ ଭାଇ, ବୁଦ୍ଧି ଥିଲେ ସବୁ କିଛି ହେବ, ବୁଝିଲୁ ତ? ତମେ କେମିତି ପାରି ହେବ ମୋତେ ଆଗ କହିଲ। ଏକ କଦଳୀ ଆଣି ସେଇଥିରେ ମୁଁ ପାରି ହେବି, ହେଲା? ହଁ ଠେକୁଆ ଭାଇ, ତମେ ଠିକ କଥା କହିଲ। ସତରେ ବୁଦ୍ଧି ହିଁ ବଡ଼ ଶକ୍ତି।